ଆଜି ଆମେ କୁନ୍ଦୁରିର ଗୋଟେ ରେସିପି ବନେଇବୁ ନୂଆ। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ କୁନ୍ଦୁରିକୁ ପୁରା ବଢ଼ିଆ ସେ ଧୋଇକି ଏମିତି ରଖିଦେଇଛି। ଆଉ ଏଠି ମୁଁ 2ଟା ଆଳୁକୁ ବି ଚାଞ୍ଛିକି ରଖିଦେଇଛି। ଆଉ ଏଇଠି ମୁଁ ପିଆଜକୁ ବି ଚାଞ୍ଛିକି ଭଲସେ ଧୋଇକି ରଖିଦେଇଛି। ଏଇ ରେସିପି ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଲେ ତରକାରୀ ଭଲ ଆଉ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଆମେ କୁନ୍ଦୁରିକୁ ଆଉ ଆଳୁକୁ କାଟିବୁ। ମାମୁନି ଡେଲି କିଚେନରେ ମୋର ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବୁ। କାଟିକି ଆକୁ ମଝିରେ ଆମେ ଏମିତି 2 ଫାଳ କରିଦେବୁ। କଷି କୁନ୍ଦୁରି ନେବା ଦ୍ୱାରା ତରକାରୀ ବି ଭଲ ଟେଷ୍ଟ ହେବ। ସବୁ ଦେଖନ୍ତୁ, କୁନ୍ଦୁରି କଟା ବି ଆମର ସରିଯାଇଛି। କୁନ୍ଦୁରି ଯେଉଁ ସାଇଜ୍ରେ କଟା ହେଇଛି, ଆଳୁକୁ ବି ଆମେ ସେଇ ସାଇଜ୍ରେ କାଟିଦେବୁ। ଦେଖନ୍ତୁ, ପିଆଜକୁ ଆମେ ଏମିତି ମଝିରେ 2 ଫାଳ କରିଦେବୁ। କିନ୍ତୁ ପିଆଜ କଟା ବି ଆମର ସରିଯାଇଛି। ଏବେ ଆମେ ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଯେଉଁ କଟା ହେଇକି ରଖା ହେଇଛି କୁନ୍ଦୁଲି ଆଉ ଆଳୁକୁ ପକେଇଦେବା। ଲୁଣ ଏଇଠି ଟିକେ ଆମେ ପକେଇଦେବା। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ ଆମର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ପିଆଜକୁ ଟିକେ ସିଝିବା ପାଇଁ ଛାଡ଼ିଦେବୁ, କଭର୍ ଦେଇଦେବୁ। ଏବେ ଆମେ କଭର୍ ଖୋଲିକି ଚେକ୍ କରିବୁ, ଆମର ଆଲୁ ଆଉ କୁନ୍ଦୁରି ପିଆଜ ସିଝିଛି କି ନାହିଁ। ଦେଖନ୍ତୁ, ପିଆଜ ଆମର ବଢ଼ିଆ ସେ ଫିଟି ଯାଇଛି। ଏମିତି ଆଉ ଟିକେ ଭାଜିଲା ପରେ ସେ ଆପେ ଫିଟିଯିବ। ଦେଖନ୍ତୁ, କୁନ୍ଦୁରି ଆଉ ଆଳୁର ଭଜା ଆମର ହେଇଯାଇଛି ଆଉ ବଢ଼ିଆ ସେ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବୁ। ଦେଖନ୍ତୁ, ମୁଁ ସବୁକୁ ବାହାର କରିଦେଲି। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି। ଦେଖନ୍ତୁ, ଜିରା ଆମର ଫୁଟି ଯାଇଛି। ଏବେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ପକେଇଦେବୁ। ଦେଖନ୍ତୁ, ୟାର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଆମେ 1 ଚାମଚ ବେସନ ଦେଇଦେବା। ଆକୁ ଟିକେ ଆମେ ଭଲସେ ମିଶେଇ ଦେବୁ। ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ରାଗ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। କଲର୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି। ଆକୁ ଆମେ ଭଲସେ ମିଶେଇ ଦେବୁ। ଏବେ ଆମେ ଯେଉଁ ପେଷ୍ଟ କରିକି ରଖା ହେଇଥିବା ଟମାଟୋ ପ୍ୟୁରିକୁ ଦେଇଦେବା। କିନ୍ତୁ ଆକୁ ଟିକେ ଆମେ ଭଲସେ ମିଶେଇ ଦେବା। ଆଉ ଏଇ ମିକ୍ସି ଜାରରେ ମୁଁ କିଛି ପାଣି ଦେଇକି ଆକୁ ଏବେ ଆମେ ଭଲସେ ମିଶେଇ ଦେବୁ। ଏବେ ଯେଉଁ ଭଜା ହେଇକି ରଖା ହେଇଥିବା କୁନ୍ଦୁରୁ ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଯାଇଛି। ମୁଁ ଟିକେ ୟା ଉପରେ ଗରମ ମସଲା ପକେଇ ଦେଉଛି। ଦେଖନ୍ତୁ, କୁନ୍ଦୁରି ଆଲୁ ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବଢ଼ିଆ ସେ କଲର୍ ବି ଆସିଯାଇଛି। ଏବେ ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଆପଣମାନେ ରୁଟି, ଗରମ ଭାତ, ପରଟା ସହିତ ଖାଇପାରିବେ। ଯେଉଁମାନେ ନ ଖା ମାନେ ଯେଉଁମାନେ କୁନ୍ଦୁରି ପସନ୍ଦ ନାହିଁ, ସେମାନେ ବି ଏଇଭଳିଆ ପ୍ରୋସେସ୍ରେ ରାନ୍ଧନ୍ତୁ, ଆପଣମାନଙ୍କୁ ପସନ୍ଦ ଲାଗିବ। ଆମ ରେସିପିକୁ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆମ ରେସିପିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।